କହିବେ। ସାତ ବଚନ କଣ କିଓ ସେ ସବୁ? ଆପଣ ଏଠି ବସି ଦେଖନ୍ତୁ, ବଳେ ବଳେ ବୁଝିଯିବେନି। କଣ ଏବେ ପ୍ରଥମ ବଚନ ମାଗିବି? କଥା ଦବ ତ? ହଁ ହଁ ମାଗ, ମୁଁ ନିଶ୍ଚୟ ଦେବି। ପ୍ରଥମ ବଚନ ଦିଆ ହେ ଭାବିପତି, କଥା ଦେଲେ ଦୁହେଁ ହେବା ପତି ଓ ପତ୍ନୀ। ଯେବେ ତୁମେ ତୀର୍ଥ ବ୍ରତ କରିଣ ଯିବ, ସେତେବେଳେ ମୋତେ ନିଶ୍ଚୟ ସାଙ୍ଗରେ ନବ। ଯଜ୍ଞ କରୁଥିଲେ ଅବା ପୂଜା କରିଲେ, ମୋତେ ନିଶ୍ଚୟ ରଖିବ ମମ ପାଖରେ। ଏ ବଚନ ଦିଅକୁ ଶପଥ କରିଣ, ପ୍ରଥମ ଘେରାଟି ତେବେ ହେବ ପୂରଣ। ପ୍ରଥମ ବଚନ ଦିଅ ହେ ଭାବିପତି, ହେ ଭାବିପତି, କଥା ଦେଲେ ଦୁହେଁ ହେବା ପତି ଓ ପତ୍ନୀ, ହେବା ପତି ଓ ପତ୍ନୀ। କଣ ମୋ କଥା ରଖିବ ତ? ହଁ ମୁଁ ନିଶ୍ଚୟ ରଖିବି। ଏବେ ଦ୍ୱିତୀୟ ବଚନ ମାଗୁଛି। ଦ୍ୱିତୀୟରେ ତୁମକୁ ମୁଁ ମାଗୁଛି ଯାହା, ବଚନ ଦିଅଟି ରକ୍ଷା କରିବ ତାହା। ନିଜ ବାପା ମାଙ୍କୁ ଯଥା କର ମାନ, ମୋ ବାପା ମାଙ୍କୁ ତେହ୍ନେ ଦେବ ସମ୍ମାନ। ଧର୍ମ ଅନୁଷ୍ଠାନ ଯେବେ ତୁମେ କରିବ, ଈଶ୍ୱରଙ୍କୁ ମନ ଦେଇ ଭକ୍ତି କରିବ। ଏହି ବଚନଟି ଯେବେ ପାରିବ ଦେଇ, ଦ୍ୱିତୀୟ ଘେରାଟି ତେବେ ବୁଲିବେ ମୋହି। ଦ୍ୱିତୀୟରେ ତୁମକୁ ମୁଁ ମାଗୁଛି ଯାହା, ମାଗୁଛି ଯାହା, ବଚନ ଦିଅଟି ରକ୍ଷା କରିବ ତାହା, ହୋ କରିବ ତାହା। ଏ କଥା ରକ୍ଷା କରିବ ତ? ହଁ ହଁ ତମର ଏ କଥା ମୁଁ ନିଶ୍ଚୟ ରକ୍ଷା କରିବି। ଏବେ ତୃତୀୟ ବଚନ ଦିଅ। ତୃତୀୟରେ ବଚନ ମାଗୁଛି ମୁଁ,